是跟比接的人来特别容易难上。对哦，好不容易进入考试的那一天，难过的话，你难记得了吧？难过的，你难过跑了，跑了。Side, side, side. Wait, look at you. Kotor dulu lah. Asli atau sum? Kota udah jalan juga sir. Lungi kau sih lah. Video. Video aram kuri pel dingin tu bade lah. Lihat. Kota udah lalu. Jaja foto dia jaja. Aja awak nak cuci jaja. Aku ready. Sanjay Satare,
झोल रे नि तय झोल बाजियो गे तो मो मामा ने बड़ी अनुरोध करी भी सी महापुरुष ले फुल फुल दे दे आशीर्वाद कर तल कर के कोड़ ओड़ के दो ना Sampai
ନୂଆ ଗୀତ ଝୁଲେ ନଡ଼ିଆ ଝୁଲୁ ନଡ଼ିଆ ଝୁଲୁ କହିଲେ ଆଉ ସନ୍ଧ୍ୟାବେଳେ ଫଟୋ ଉଠାଇ ଚାଲିଛି ତ ଏବେ ଆସିକି ଫାଇନାଲି ପହଞ୍ଚିଛି। ଏବେ ହେଲାଣି 10:14, ଜଷ୍ଟ ଏଠି ପହଞ୍ଚିଲି। ସବୁ ଦେଖିଲେ ତ ଭୋଜନ ସମାରୋହ ଭଲ ହେଇଥିଲା। ଆଉ ଭିଡ଼ିଓ ଆଜି ଷ୍ଟାର୍ଟ କରିବାକୁ ମୋର ଭୁଲି ହିଁ ଯାଇଛି। ମୁଁ ଭିଡ଼ିଓ କଲାବେଳେ ମୁଁ ଯେଉଁ ଫାଷ୍ଟ ପାର୍ଟ ତ ମୁଁ ସୁଟ୍ କରିନି, ଇଣ୍ଟ୍ରୋ ଭିଡ଼ିଓ, ସେଥିପାଇଁ ନର୍ମାଲି ଆଡ଼୍ କରିଦେଇଛି। ଦେଖିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ଯେତିକି ଯାହା ଭିଡ଼ିଓ ହେଇଛି ମୁଁ ବି ଜାଣିନି, ଯାହା ଯେତିକି ହେଇଛି ଆଡ଼୍ କରିଦେଉଛି ଆମ ଭଜନ। ହଁ, ତଥାପି ଦେଖିକି ଆଡ଼୍ କରିବା ପରେ କପିରାଇଟ୍ ଆସିପାରେ, ଦେଖିକି ତାକୁ କରିବା। ଓକେ, ଆସିପାରେ ଏତିକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ନୂଆ ବ୍ଲଗ୍ ଦେଖା ହେବା। ଚାଲ।